Păi dacă-i tari, bagi-o! Hei! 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 କଇଁଚି ଧରି କାଟି ଚାଲିଛନ୍ତି ଯୁବକ ଜଣକ ଜାଲଟିକୁ ଫସି ଯାଇଛି ଏହି କୁନି ମାଙ୍କଡ଼ ଛୁଆଟି ଏବଂ ଏହି ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଦେବଦୂତ ସାଜି ପହଞ୍ଚି ଯାଇଛନ୍ତି ଜାଲରେ ଫସି ରହିଥିବା କୁନି ମାଙ୍କଡ଼ଟିକୁ ଉଦ୍ଧାର କରିବା ପାଇଁ ଏବଂ ଏହାର ଜୀବନ ବଞ୍ଚାଇଛନ୍ତି ପ୍ରିନ୍ସ ଗ୍ରୁପ୍ ସ୍ୱେଚ୍ଛାସେବୀର ଏହି ପିଲାମାନେ ସଂଗଠନର ହିସାବରେ କୁନି ମାଙ୍କଡ଼ଟି ଖାଦ୍ୟ ଅନ୍ୱେଷଣରେ ଆସି ଜାଲରେ ଫସି ଯାଇଥିଲା ଚରମ୍ପା ବରାଳ ପୋଖରୀ ଗାଁର ରମେଶ ସାହୁ ତାଙ୍କ ଘର ଛାତ ଉପରେ ଏହି କୁନି ମାଙ୍କଡ଼ଟି ଜାଲରେ ପୁରା ଗୁଡ଼ି ହୋଇଯାଇଥିଲା ଜାଲରୁ ବାହାରିବା ପାଇଁ ଯେତେ ଚେଷ୍ଟା କରିଥିଲେ ବି ଜମା ବାହାରି ପାରୁନଥିଲା ଆଉ ଜୀବନ ବିକଳରେ ଜାଲ ଭିତରେ ରହି ଚିତ୍କାର କରିବା ସହିତ ଛଟପଟ ହେଉଥିଲା ତେବେ ଏହି ଖବର ପହଞ୍ଚିଥିଲା ଫ୍ରେଣ୍ଡସ୍ ଗ୍ରୁପ୍ର ସଦସ୍ୟମାନଙ୍କ ପାଖରେ ଆଉ ସେମାନେ ଜାଣିବା ପରେ ସଙ୍ଗେ ସଙ୍ଗେ ସେମାନେ ନିଜର ଅପରେସନ୍ ଆରମ୍ଭ କରିଥିଲେ ଜାଲଟିକୁ କାଟି କରି କୁନି ମାଙ୍କଡ଼ଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ଜାଲରୁ ବାହାରିବା ପରେ କୁନି ମାଙ୍କଡ଼ଟି ଦୌଡ଼ି ପଳାଇଥିଲା ଆଉ ଫ୍ରେଣ୍ଡସ୍ ଗ୍ରୁପ୍ର ସଦସ୍ୟମାନଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି ଏବଂ ସେମାନେ ଏହି କାମଟିକୁ କରି ବହୁତ ଖୁସି ଅନୁଭବ କରୁଛନ୍ତି ନିଶ୍ଚିତ ଭାବରେ ଜୀବଜନ୍ତୁ ଆମ ସମସ୍ତଙ୍କର ଏବଂ ଏହି ଜୀବଜନ୍ତୁଙ୍କ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ଅନେକ ସମୟରେ ଜୀବଜନ୍ତୁଙ୍କୁ ପିଲାମାନେ ହଇରାଣ କରୁଥିବା ବେଳେ କିଛି ଏମିତି ଭଲ ପିଲା ବି ଅଛନ୍ତି ଯେଉଁମାନେ ମାଙ୍କଡ଼ଟିର କଷ୍ଟ ବୁଝିପାରି ତାକୁ ଏହି ଜାଲର ଯନ୍ତ୍ରଣାରୁ ମୁକ୍ତ କରିଛନ୍ତି ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ ଓଡ଼ିଶା ଭାସ୍କର।